ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ। ହାତରେ ହଣ୍ଡା ଗାଗରା ଧରି ପାଣି ଟିକିଏ ପାଇଁ ଯିବାକୁ ପଡ଼ୁଛି ଅନେକ ରାସ୍ତା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପୁରା ହୋଇପାରୁନି ବସୁଧା ଯୋଜନା। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀବୋଷୀ ଗ୍ରାମର। ଦୀର୍ଘ 4 ବର୍ଷ ହେଲା ଅଧା ପଇଁତିରିଆ ଭାବେ ପଡ଼ି ରହିଛି ବସୁଧା ପ୍ରକଳ୍ପ। ଅନେକ ଟଙ୍କା ଖର୍ଚ୍ଚ ପରେ ବି ପୁରା ହୋଇପାରୁନି କାମ, ଯାହାଫଳରେ ବାଧ୍ୟ ହୋଇ ଲୋକେ ପାଣି ପାଇଁ ରାଜରାସ୍ତାରେ। ମାତ୍ର ଅନେକ ବିକ୍ଷୋଭ ପ୍ରତିବାଦ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ବସୁଧା ଟାଙ୍କି ତିଆରି ହେଉଛି, କିନ୍ତୁ ଆଜି 4 ବର୍ଷ ପରେ ବି ଏବେ ବି ପାଣି ମିଳୁନାହିଁ। ଆଉ ସେ ସରକାର କ'ଣ କହିଲେ ଯେ ଘରେ ଘରେ ପାଣି ଦିଆଯିବ, କିନ୍ତୁ ଆମର ଘରେ ଘରେ ପାଣି ତ କାହିଁ, ବସୁଧା ଟାଙ୍କି ଏପର୍ଯ୍ୟନ୍ତ ବନିସାରି ନାହିଁ, କମ୍ପ୍ଲିଟ୍ ବି ହେଇନାହିଁ, ଆଉ ଆମକୁ ପାଣି ବି ମିଳୁନାହିଁ। ଆମେ ନଳକୁ ଯାଉଛୁ ଯେ ନଳକୂରେ ଭଲ ପାଣି ବାହାରୁନି, ଢାଲି ଭାଣିକରି ପାଣି ଆଣୁଛୁ ଯେ ଏଠି ଛୁଆମାନେ ସ୍କୁଲ ଯାଉଛନ୍ତି, ଆମ ହଜବେଣ୍ଡ କାମ କରିବା ପାଇଁ ଯାଉଛନ୍ତି, ଏଠି ପାଣି ଆଣିବା ପାଇଁ ଏତେ ଲାଇନ୍ ଲାଗିଥିଲା, ଘରେ ରୋଷେଇ ସରିପାରି ଆଉ ପିଲାମାନେ ଭୋକରେ ବି ଯାଇ ସ୍କୁଲ ଯିବେନି। ଏନେ RWSSJଙ୍କୁ 3 ଦିନ ଧରି ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, ମାତ୍ର ଯୋଗାଯୋଗ ହୋଇପାରିନଥିଲା। ଏହାପରେ ବହଳତା ଜଳଯୋଗାଣ ଓ ପରିମଳ ବିଭାଗର SDOଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ମଧ୍ୟ ପ୍ରକଳ୍ପର ସଠିକ୍ ତଥ୍ୟ ଓ ପ୍ରକଳ୍ପ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ନାମ ମଧ୍ୟ ନ ଜାଣିପାରିବା କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନ ଅବହେଳା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଟାଙ୍କିରେ ଯେତେବେଳେ ଭାଙ୍ଗିବ ସେତେବେଳକୁ ଆମକୁ ପାଣି ମିଳିବ ନା କ'ଣ? ସରକାର କେଉଁଠି ଅଛନ୍ତି, ଶୋଇଛନ୍ତି ନା କ'ଣ? ଆଉ ଗରିବ ଦୁଃଖୀ ମା ମାନଙ୍କୁ କହୁଛନ୍ତି ଏଇଟା ଦଉଛି ସେଇଟା ଦଉଛି, କ'ଣ ଦଉଛନ୍ତି? କିଛି ଦଉନାହାନ୍ତି, ପିଇବା ପାଣି ସୁଦ୍ଧା ଦଉନାହାନ୍ତି, ଆଉ ସବୁ କିଛି ଦଉଛନ୍ତି କହୁଛନ୍ତି ନା। ରାସ୍ତା ଭଲ ରାସ୍ତା ଅଛି, ଟିକେ ରାସ୍ତା ଭଲ ବନଉଛନ୍ତି, ତାପରେ ନାଇଁ ଛାଡ଼ି ଦଉଛନ୍ତି। ଛୁଆ ଲାଇନ୍ ଲାଗି ଲାଗିକି ପାଣି ଏପଟ ରୋଡ଼ ପାରିକି ପାଣି ଆଣୁଛୁ ସାର୍, ଛୁଆମାନେ କେତେବେଳେ ଆକ୍ସିଡେଣ୍ଟ ହେବେ କି କ'ଣ ହେବେ ସେ ସରକାର କି କିଛି ଜାଣୁନାହାନ୍ତି। ପାଣି ପାଇବା କେବେ? 4 ବର୍ଷ ହେଲା ସାର୍, 4 ବର୍ଷ ହେଲାଣି କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଆଜି ହେବ କାଲି ହେବ କେବେ ହେବ ସାର୍? ପାଣି ଟୋପେଇ ପାଇଁ ଡହଳ ବିକଳ ଲୋକେ, କେବେ ସରିବ ପ୍ରକଳ୍ପ କାମ, କେବେ ଲୋକେ ପାଇବେ ଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।